ଲଙ୍କା ଏକ ଅର୍ଥକାରୀ ମସଲା ଜାତୀୟ ଫସଲ। ଓଡ଼ିଶାର ଜଳବାୟୁ ଲଙ୍କା ଫସଲ ପାଇଁ ବେଶ୍ ଉପଯୋଗୀ। ଲଙ୍କା ଫସଲ ବର୍ଷର ପ୍ରାୟ ସବୁ ସମୟରେ ହୋଇଥାଏ। ଲଙ୍କା ଫସଲ ଦେଖାଉଥିବା ବିଭିନ୍ନ ପ୍ରକାର ରୋଗମାନଙ୍କ ମଧ୍ୟରେ ଭାଇରସ ଜନିତ ପତ୍ରମୋଚା ରୋଗ କିମ୍ବା ଲିଫ୍ କର୍ଲ ରୋଗ ଅନ୍ୟତମ। ଏହାର ବାହକ ଧଳା ମାଛି। ଆସନ୍ତୁ ଆଜି ଆମେ ଜାଣିବା ଲଙ୍କା ଫସଲ ଲାଗୁଥିବା ଭାଇରସ ଜନିତ ପତ୍ରମୋଚା ରୋଗର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଲଙ୍କା ଫସଲ ଲାଗୁଥିବା ଭାଇରସ ଜନିତ ପତ୍ରମୋଚା ରୋଗର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲଙ୍କା ଫସଲରେ ଦେଖାଉଥିବା ପତ୍ରମୋଚା ରୋଗ ଏକ ଭୂତାଣୁ ଜନିତ ରୋଗ। ଏହି ପତ୍ରମୋଚା ରୋଗର ବାହକ ଧଳା ମାଛି ବା ହ୍ୱାଇଟ୍ ଫ୍ଲାଏ। ଧଳା ମାଛି ଲଙ୍କା ଫସଲର କଅଁଳିଆ ପତ୍ରରୁ ରସ ଶୋଷିବା ସମୟରେ ଏହି ଭୂତାଣୁକୁ ଗଛରେ ଛାଡ଼ି ଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ସଂକ୍ରମଣ ହୋଇଥାଏ। ଲଙ୍କା ଫସଲରେ ଲାଗିଥିବା ପତ୍ରମୋଚା ରୋଗର ପରିମାଣ ଫସଲରେ ଲାଗିଥିବା ଧଳା ମାଛିର ସଂଖ୍ୟା ଉପରେ ନିର୍ଭର କରେ। ଏହି ଭାଇରସ ଜନିତ ପତ୍ରମୋଚା ରୋଗ ଆକ୍ରମଣ ଫଳରେ 90% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଥାଏ। ଲଙ୍କା ଫସଲରେ ଭାଇରସ ଜନିତ ପତ୍ରମୋଚା ରୋଗର ଆକ୍ରମଣ ଫଳରେ ପତ୍ରର ଧାର ଉପର ଆଡ଼କୁ ମୋଡ଼ି ହୋଇଯାଏ। ଏହା ପ୍ରଥମେ ଗଛର କଅଁଳିଆ ପତ୍ରରେ ଲାଗିଥାଏ, ଧୀରେ ଧୀରେ ଏହା ତଳ ପତ୍ରକୁ ମଧ୍ୟ ବ୍ୟାପିଥାଏ। ମଝି ଶିରା ହଳଦିଆ ହୋଇଯାଏ, ପତ୍ରର ଆକାର ଛୋଟ ହୋଇଯାଏ, ତଳପତ୍ର ମୋଟା ଓ ଉଜ୍ଜ୍ୱଳ ଦେଖାଯାଏ। ଗଛର ଡାଳରେ ଥିବା 2 ଗଣ୍ଠି ମଧ୍ୟରେ ଦୂରତା ହ୍ରାସ ପାଇଥାଏ ଓ ପତ୍ରର ଡେମ୍ଫ ମଧ୍ୟ ଛୋଟ ହୋଇଯାଇଥାଏ, ଫଳରେ ଗଛର ବୃଦ୍ଧି ହ୍ରାସ ପାଇଥାଏ। ଆକ୍ରାନ୍ତ ଡାଳରେ ଫଳ ବା ଫୁଲ ଆସେ ନାହିଁ, ଯଦି ବା ଆସିଥାଏ ଫଳ ଛୋଟ ହୋଇଥାଏ। ଏହି ଭୂତାଣୁ ଜନିତ ରୋଗ ଗଛରେ ଥରେ ଆକ୍ରମଣ କଲେ ଗଛକୁ ସୁସ୍ଥ କରିବା ସମ୍ଭବ ହୋଇନଥାଏ। ଧଳା ମାଛି ପତ୍ରର ତଳ ଭାଗରେ ରହି ରସ ଶୋଷି ଖାଇଥାନ୍ତି। ସେହିପରି ଥ୍ରିପ୍ସ ବା ଉଙ୍କୁଣିଆ ପୋକ ମଧ୍ୟ ପତ୍ରରୁ ରସ ଶୋଷି ଖାଇଥାନ୍ତି, କିନ୍ତୁ ଥ୍ରିପ୍ସ କେବଳ ଗଛର କଅଁଳିଆ ପତ୍ରରୁ ରସ ଶୋଷିଥାଏ, ଫଳରେ ପତ୍ରମୋଚା ମଧ୍ୟ ହୋଇଥାଏ। ସେହିପରି ଅଷ୍ଟବଦି ପତ୍ରରୁ ରସ ଶୋଷିବା ଫଳରେ ପତ୍ର ତଳ ଆଡ଼କୁ ମୋଡ଼ି ହୋଇଯାଇଥାଏ। ଏହି ଶୋଷକ ଜାତୀୟ ପୋକମାନେ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ହାଲକା ଗରମ ସମୟରେ ଅଧିକା ଦେଖାଯାଇଥାନ୍ତି। କୌଣସି ରାସାୟନିକ ଔଷଧ ଏହି ରୋଗକୁ ଭଲ କରିପାରିବ ନାହିଁ। ପ୍ରତିଷେଧକ ବ୍ୟବସ୍ଥା ଭାବେ ଧଳା ମାଛି ଓ ଅନ୍ୟାନ୍ୟ ଶୋଷକ ଜାତୀୟ କୀଟମାନଙ୍କୁ ନିୟନ୍ତ୍ରଣ କରିବା ବା ଫସଲରେ ବସିବାକୁ ନ ଦେବା ଏକମାତ୍ର ବିକଳ୍ପ। ଆସନ୍ତୁ ଏବେ ଜାଣିବା ଭାଇରସ ଜନିତ ପତ୍ରମୋଚା ରୋଗର ପରିଚାଳନା ବିଷୟରେ। ଫସଲ ଓଦା ଥିବା ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଫସଲ ଓଦା ଥିଲେ ଭାଇରସ ଜଲ୍ଦି ବ୍ୟାପିଥାଏ। ଜମିରେ ବ୍ୟବହାର କରାଯାଉଥିବା ଯନ୍ତ୍ରପାତିକୁ 1 ଭାଗ ବ୍ଲିଚିଂ ପାଉଡର ସହିତ 5 ଭାଗ ପାଣିରେ ମିଶାଇ ଦ୍ରବଣ ପ୍ରସ୍ତୁତ କରି ସେଥିରେ ବିଶୋଧନ କରନ୍ତୁ ଏବଂ ତାପରେ ଜମିରେ ବ୍ୟବହାର କରନ୍ତୁ। ଏହି ଭାଇରସର ବିକଳ୍ପ ସ୍ଥାନ ଟମାଟୋ ଏବଂ ଟୋବାକୋ ଫସଲ ଓ ଅନାବନା ଘାସ ହୋଇଥାଏ, ତେଣୁ ଘାସ ଲଟାକୁ ଜମିରୁ ସଫା କରନ୍ତୁ। ଆକ୍ରାନ୍ତ ଗଛକୁ ଉପାଡ଼ି ଜମିରୁ ଦୂରରେ ପୋତି ଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ। ଲଙ୍କା ଫସଲରେ ଭାଇରସ ଜନିତ ପତ୍ରମୋଚା ଲାଗିଥିଲେ କୌଣସି ହରମୋନ୍ ବା ଏସିଡ୍ ସାର ବା ଔଷଧ ଓ ପାଣିରେ ମିଶିପାରୁଥିବା NPK ସାରକୁ ଗଛରେ ସ୍ପ୍ରେ କରନ୍ତୁ ନାହିଁ, କାରଣ ଏସିଡ୍ ପରିବେଶରେ ଏହି ଭୂତାଣୁ ଅଧିକ ବ୍ୟାପିଥାଏ। ଏହି ରୋଗର ପରିଚାଳନା କରିସାରିବା ପରେ ଏହାକୁ ବ୍ୟବହାର କରିପାରିବେ। ପ୍ରତିବନ୍ଧକ ଫସଲ ବା ସୀମା ଫସଲ ହିସାବରେ ମକା ଫସଲକୁ ବିଲ ହୁଡ଼ାରେ ବା ପ୍ରତି 7 ଧାଡ଼ି ଲଙ୍କା ଫସଲରେ 1 ଧାଡ଼ି ମକା ଫସଲ ଲଗାନ୍ତୁ। ଉପକାରୀ କୀଟ ଯଥା ଲେସ୍ ୱିଙ୍କ ବି ଗାଇଡ୍ ବଗ୍କୁ ସଂରକ୍ଷଣ କରନ୍ତୁ, ଯାହାକି ଧଳା ମାଛିର ସଂଖ୍ୟାକୁ ନିୟନ୍ତ୍ରଣ କରିଥାଏ। ଲଙ୍କା ଫସଲର ଭାଇରସ ଜନିତ ପତ୍ରମୋଚା ରୋଗର ସହଶକ୍ତି କିସମ ଯଥା ସୂର୍ଯ୍ୟମୁଖୀ, ପୁଷା ଜ୍ୱାଳା ଓ ଜାପାନୀ ଲଙ୍ଗ କିସମକୁ ବ୍ୟବହାର କରନ୍ତୁ। ରୋଗ ଲାଗିନଥିବା ଗଛରୁ ବିହନ ସଂଗ୍ରହ କରନ୍ତୁ। ବିହନ ତଳି ପକାଇବା ପୂର୍ବରୁ ଇମିଡାକ୍ଲୋପ୍ରିଡ୍ 70% WS 1 କିଲୋ ବିହନ ପ୍ରତି 5 ଗ୍ରାମ ହିସାବରେ ବିହନ ବିଶୋଧନ କରନ୍ତୁ।
ତଳି ଘେରା ଉପରେ ନାଇଲନ୍ ଜାଲ ଦେଇ ଧଳା ମାଛିକୁ ନିୟନ୍ତ୍ରଣ କରନ୍ତୁ। ତଳି ଉପାଡ଼ି ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ତଳି ଘେରାକୁ ଇମିଡାକ୍ଲୋପ୍ରିଡ୍ 17.8% SL ଲିଟର ପ୍ରତି ଅଧା ଏମ୍ଏଲ୍ ହିସାବରେ ସ୍ପ୍ରେ କରନ୍ତୁ। ଲଙ୍କା ଫସଲରେ ଧଳା ମାଛିର ଉପସ୍ଥିତି ଜାଣିବା ପାଇଁ ଏବଂ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ଲଙ୍କା ଫସଲର ଆରମ୍ଭରୁ ହଳଦିଆ ଅଠାଳିଆ ଯନ୍ତା ଏକର ପ୍ରତି 15-20 ବ୍ୟବହାର କରନ୍ତୁ। ଏହି ଯନ୍ତାରେ ଧଳା ମାଛି ଓ ଡେଣା ଥିବା ଯେଉଁ ପୋକ ଲାଗିଥାନ୍ତି। ଉଙ୍କୁଣିଆ ପୋକ ଓ ପତ୍ର ସୁଡ଼ଙ୍ଗୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ନୀଳ ଅଠାଳିଆ ଯନ୍ତା ଏକର ପ୍ରତି 15-20 ବ୍ୟବହାର କରନ୍ତୁ। ଏହାକୁ ଲଗାଇବାର 7 ଦିନ ମଧ୍ୟରେ ଶୋଷକ ପୋକମାନେ ଅଠାଳିଆ କାର୍ଡ଼ରେ ଲାଗିଯାଇଥାନ୍ତି। ଜୈବିକ କୀଟନାଶକ ଦେଶୀ ଗାଈ କ୍ଷୀରରେ ଜୈବିକ କୀଟନାଶକ ପ୍ରସ୍ତୁତ କରନ୍ତୁ। 250 ml ଦେଶୀ ଗାଈ କ୍ଷୀରରେ 20-25 ଗ୍ରାମ ହଳଦୀ ମିଶାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହି ଦ୍ରବଣକୁ 15 ଲିଟର ଡ୍ରମ୍ରେ ମିଶାଇ ଫସଲର ଆରମ୍ଭରୁ ଶେଷ ଯାଏଁ ସପ୍ତାହକୁ ଥରେ ସ୍ପ୍ରେ କରନ୍ତୁ। ଲଙ୍କା ଫସଲରେ ଭାଇରସ୍ ଜନିତ ପତ୍ରମୋଚା ରୋଗ ପରିମାଣ କମିଯିବ। ଲଙ୍କା ଫସଲରେ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଷେଧକ ଭାବେ ପ୍ରାକୃତିକ କବକ ବିଭୁରିଆ ବାସିଆନାକୁ ବ୍ୟବହାର କରିପାରିବେ। ଲିଟର ପ୍ରତି 2-4 ଗ୍ରାମ ହିସାବରେ ଦ୍ରବଣ ପ୍ରସ୍ତୁତ କରି ଫସଲର ଆରମ୍ଭରୁ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। 3-5 ଦିନ ମଧ୍ୟରେ ଏହା ଧଳା ମାଛିକୁ ନିୟନ୍ତ୍ରଣ କରିବ। ଜୈବିକ କୀଟନାଶକ ଭ୍ୟାନ୍ପ୍ରୋସ୍କୁ ପ୍ରତିଷେଧକ ଭାବେ ଫସଲର 30 ଦିନରେ ଥରେ ଓ 45 ଦିନରେ ଥରେ ଲଙ୍କା ଫସଲରେ ସ୍ପ୍ରେ କରନ୍ତୁ। ଲିଟର ପ୍ରତି 2 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ। ନିମ୍ବ ଆଧାରିତ କୀଟନାଶକ ନିମ୍ ଏକ୍ସେଲ୍କୁ ଲିଟର ପ୍ରତି 2 ml ହିସାବରେ ଫସଲର ଆରମ୍ଭରୁ ସ୍ପ୍ରେ କଲେ ଲଙ୍କା ଫସଲରେ ଧଳା ମାଛି ଲାଗିବେ ନାହିଁ। ରାସାୟନିକ କୀଟନାଶକ ଅତ୍ୟନ୍ତ ଆକ୍ରାନ୍ତ ଫସଲରେ ରାସାୟନିକ କୀଟନାଶକ ବ୍ୟବହାର କରାଯାଏ। ଇମିଡାକ୍ଲୋପ୍ରିଡ୍ 17.8% SL ଲିଟର ପ୍ରତି 0.5 ml ହିସାବରେ କିମ୍ବା ବୁପ୍ରୋଫେଜିନ୍ 15% ଯୁକ୍ତକ ଏସିଫେଟ୍ 35% ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପିନୋସାଡ୍ 45% SC ଲିଟର ପ୍ରତି 3 ଲିଟର ପାଣିରେ 1 ml କିମ୍ବା ଡାଇଫେନ୍ଥ୍ରିଓନ୍ 50% WP ଲିଟର ପ୍ରତି 0.75 ଗ୍ରାମ ହିସାବରେ କିମ୍ବା ସ୍ପାଇରୋମେସିଫେନ୍ 22.9% SC ଲିଟର ପ୍ରତି 0.77 ml ହିସାବରେ ଫେନ୍ପ୍ରୋପାଥ୍ରିନ୍ 30% EC ଏକର ପ୍ରତି 100-150 ml ହିସାବରେ ସ୍ପ୍ରେ କରିପାରିବେ। 7 ଦିନ ଅନ୍ତରେ 2 ଥର ବା କୀଟନାଶକକୁ ଅଦଳ ବଦଳ କରି ସ୍ପ୍ରେ କଲେ ଧଳା ମାଛିକୁ ନିୟନ୍ତ୍ରଣ କରାଯାଇଥାଏ। କୃଷି ତଥା ଉଦ୍ୟାନ କୃଷି ସମ୍ବନ୍ଧୀୟ ଯଦି ଆପଣଙ୍କର କିଛି ସମସ୍ୟା ଅଛି ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଏହି କୃଷି ସମ୍ପଦା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।